ଆଜି କ୍ଷୁଦ୍ର ଭିଡ଼ିଓରେ ଯେଉଁ ଶକ୍ତିଶାଳୀ ତନ୍ତ୍ରମୁକ୍ତ ଜିନିଷକୁ ସେୟାର କରିବା ପାଇଁ ଯାଉଛି ଏହାକୁ ଆପଣମାନେ କୌଣସି ମନ୍ତ୍ରର ସହାୟତା ନ ନେଇକରି ସାମାନ୍ୟ ବିଧିମତେ ବ୍ୟବହାର ମାତ୍ରକେ ଆପଣଙ୍କ ଜୀବନରେ ଧନର ତୀବ୍ର ଆକର୍ଷଣ ଘଟିବ ଏବଂ ଏଥିସହ ଆପଣଙ୍କର ସକଳ ଇଚ୍ଛା ଏବଂ ଅପୂର୍ଣ୍ଣ ମନସ୍କାମ ପରିପୂର୍ଣ୍ଣ ହେବା ପାଇଁ ଲାଗିବ ଯଦି ଆପଣମାନେ ସଦାସର୍ବଦା ଦୁଃଖିତ ଚିନ୍ତିତ ଏବଂ ଭବିଷ୍ୟତକୁ ନେଇକିରି ସବୁବେଳେ ହତାଶବୋଧ କରୁଛନ୍ତି ତେବେ ନିଶ୍ଚିତ ଭାବରେ আপুনি এই ভিডিঅ'টো দেখন্ত যা দ্বাৰা কি আপোনালোক জীৱন সমস্তা পইচাৰ ঘোৰ অভাৱ কটাব আপোনাৰ জীৱনৰে স্নেহ প্ৰেম ভাল পাই ভৰি যাব যদি আজি পৰ্যন্ত আপোনাৰ চাকি খোজিকিৰি চাকিৰি পাওঁ তেবে দেখিব অকস্মাত অনেক কিছু পৰিৱৰ্তন আপোনাৰ জীৱনৰে ঘটিব আপোনাৰ চাকি খোজু চাকি আপোনাক প্ৰাপ্ত হ'ব ব্যৱসায় বাণিজ্য কোঁহি খোলিকি বস্তু কাৰোবাৰ বৃদ্ধি হ'ব কিনেহ প্ৰেম প্ৰণয়ে বাৰম্বাৰ বিফল হ'লে ତାହା ସମ୍ଭବ ହୋଇପାରିବ ବିବାହ ଭଳି ମାଙ୍ଗଳିକ କାର୍ଯ୍ୟ ସୁରୁଖୁରୁରେ ହେବ କଠିନ ରୋଗରେ ପଡ଼ିଥିଲେ ସେଥିରୁ ଆପଣମାନେ ଉଦ୍ଧାର ପାଇବେ ଋଣ କରଜରେ ବୁଡ଼ିକି ରହିଥିଲେ କିମ୍ବା କେହି ପଇସା ପତ୍ର ଆପଣ ଠାରୁ ନେଇକରି ଆଉ ଫେରଉନଥିଲେ ତାହା ମଧ୍ୟ ସର୍ବ ସମ୍ଭବ ହୋଇପାରିବ ଆପଣ ସକଳ ଦୁଃଖ ସୁଖରୁ ପାର ଉଦ୍ଧାର ହୋଇକରି ଏକ ଉନ୍ନତିର ପଥକୁ ଅଗ୍ରସର ହେବେ ଏହି ଅମୂଲ୍ୟ ତଥ୍ୟକୁ আজি আপোন মান চেয়াৰ কৰিব পূৰ্বৰ ক্ষুদ্ৰ নিবেদন যদি আপোনাৰ আম চেল আজি প্ৰথমবাৰ আছিল তাৰপিছত চানেল ক'লে থকা লা কলৰ সবসক্ৰাইব বটনু ক্লিক কৰি বেল আইকনু ক্লিক কৰি অল নোটিফিকেশ্যন ক্লিক কৰি চেনেল টি সবসক্ৰাইব কৰোঁ তেবে ফ্ৰেণ্ডছ এবাৰ নজৰ পকেই এই তন্ত্ৰপ্তুড়িক কণ যা মাধ্যমৰে কি আমি মানে মা লক্ষ্মীক তীব্ৰ আকৰ্চিত কৰি পাৰিবা আমাৰ সকলো মনস্কামু পৰিপূৰ্ণ কৰি পাৰিব জীৱনৰে স্নেহ প্ৰেম ভাল পাইক ভৰি পাৰিবা আপোনাৰ প্ৰথম জিনিছি আচিব যাকি মাত লক্ষ্মীকৰ অত্যন্ত প্ৰিয় অটে সেই হ'ব আপোনালোকৰ কমল গুটিকা বা ইয়াক কমল গটা কোৱা যায় কমল গটা হ'ল আপোনাৰ পদ্ম ফুলৰ মঞ্জি পদ্ম ফু মা লক্ষ্মীকৰ অত্যন্ত প্ৰিয় অটে অত্বেব আপোনাৰ পদ্ম ফুলৰ মঞ্জি যদি পাঁচ গোটেই লা কপডাৰে বান্ধিকিৰি মা লক্ষ্মীকৰ চৰণ তলে থ'ব কৌশল অমাৱস্যা হওক কৌশল পূৰ্ণিমা হওক কি কোন গুৰুবাৰ যদি মা লক্ষ্মীক আপোনাৰ ভক্তিভৰা চিত্তৰে অৰ্পণ কৰন ধান্যৰে উন্নতি হ'ব সকলো আশা ইচ্ছা পৰিপূৰ্ণ হৈ থাকে কমল গুটিকা বা কমল গটা আপোনাৰ পাখে থকা পূজা সামগ্ৰী দোকানৰ পাই অনুসন্ধান কৰোঁ আপোনাক কমল গটা পাঁচ গোটেই মিলি যাব এই মতে ব্যৱহাৰ কৰি আপোন জীৱনৰে ধনৰ আকৰ্শ আপোনাৰ কৰি পাৰিব যদি চাকি ন পাওঁ থাকে তে দেখিব নিশ্চিত আপোনাক চাকি প্ৰাফ্ল হ'ব কি ব্যৱসায় বাণিজ্যৰে মনতি কৰি পাৰিব ঋণ দুখ কষ্ট যন্ত্ৰণাৰ উদ্ধাৰ পাইপাৰিব আপোনাৰ দ্বিতীয় জিনিছ আছু যা মা লক্ষ্মীকৰ প্ৰতীকভাৱে বিবেচনা কৰা যায় তাহি হলদি কৌডি মা লক্ষ্মীক উৎপত্তি সমুদ্ৰ মধ্য হৈছিলে এই হলদি কৌডি মা ସେଇ ସମୁଦ୍ର ମଧ୍ୟରୁ ଉତ୍ପତ୍ତି ହୋଇଥାଏ ଆଉ ତେବେ ଅନ୍ୟଥରେ ଏହି ହଳଦିଆ କଉଡ଼ିକୁ ମାତା ଲକ୍ଷ୍ମୀଙ୍କର ଅନ୍ୟତମ ବାହନ ରୂପେ ବିବେଚନା କରାଯାଏ ଆପଣ ଯଦି କୌଣସି ଲାଲ କପଡ଼ାରେ ଏହି ହଳଦିଆ କଉଡ଼ିରୁ ଆଠ ଗୋଟି ମାତାଙ୍କର ଚରଣ ତଳେ ରଖିଦେଉଛନ୍ତି ଯେକୌଣସି ମନସ୍କାମ ଉଦ୍ଦେଶ୍ୟରେ ଆପଣଙ୍କର ମନସ୍କାମ ପରିପୂର୍ଣ୍ଣ ହୋଇଥାଏ ଏଥିସହ ଗୋମତୀ ଚକ୍ର ଯଦି ଆପଣମାନେ ଗୃହରେ ଏଗାର ଗୋଟିଏ ରଖୁଛନ୍ତି ତେବେ ଆପଣଙ୍କର ଗୃହରେ ଚାଲୁଥିବା ନାନାଦି ଦୁଃଖ କଷ୍ଟ କ୍ଲେଶ ଅଚିରେ ଦୂରୀଭୂତ ହୋଇଥାଏ ତନ୍ତ୍ର ବାଧା ଭୂତପ୍ରେତ ବାଧା ଆପଣଙ୍କ ଗୃହରୁ ହଟିଥାଏ ଗୋମତୀ ଚକ୍ରକୁ ଗୃହରେ ରଖିଥିବା ବ୍ୟକ୍ତିର ଏକ ପ୍ରଚଣ୍ଡ ଦିଶକ୍ତି ସମ୍ପନ୍ନ ବ୍ୟକ୍ତିତ୍ୱ ଫୁଟି ଉଠିଥାଏ କୌଣସି ତନ୍ତ୍ର ମନ୍ତ୍ର ତାକୁ କାଟୁ କରେ ନାହିଁ କୌଣସି ମାନସିକ ଅବସାଦ ମଧ୍ୟ ତାକୁ ଛୁଇଁପାରେ ନାହିଁ ଜୀବନରେ ଗଭୀର ସୁଖ ଶାନ୍ତି ସେ ବ୍ୟକ୍ତିଟି ଅନୁଭୂତ କରିବା ସହ ଏକ ସ୍ୱତନ୍ତ୍ର ତୀବ୍ର ତନ୍ତ୍ର ସମୂହନର ଅଧିକାରୀ ହୋଇଥାଏ ଯାହାଦ୍ୱାରା ତାକୁ ସକଳ ଜନ ଦେଖିବା ମାତ୍ରେ ମୋହିତ ବଶୀଭୂତ ହୋଇପଡ଼ନ୍ତି ଏହି ଗୋମତୀ ଚକ୍ର ଶ୍ରୀହରି ବିଷ୍ଣୁଙ୍କର ପ୍ରତୀକ ଅଟନ୍ତି ଏବଂ ଏହି ଗୋମତୀ ଚକ୍ରକୁ ଆପଣମାନେ ପାଖରେ ଥିବା ପୂଜା ସାମଗ୍ରୀ ଦୋକାନରୁ ସଂଗ୍ରହ କରିକିରି ଏଗାର ଗୋଟିଏ ଆଣିକିରି ଆପଣଙ୍କର ପୂଜାସ୍ଥଳୀରେ ରଖନ୍ତୁ ନିୟମିତ ଧୂପ ଦୀପ ଦେଇକରି ପୂଜାର୍ଚ୍ଚନା କରନ୍ତୁ ଦେଖିବେ ଆପଣମାନଙ୍କ ଜୀବନରେ ଧନର ଅଭାବ ମେଣ୍ଟିବା ସାଙ୍ଗକୁ ଆପଣ ଏକ ତୀବ୍ର ତନ୍ତ୍ର ସମୋହନ ବସିକରଣର ଗୁରୁ ପାଲଟିବେ ଏବଂ ଆପଣଙ୍କୁ ସକଳ ଜୀବଜଗତ ଦେଖିଲା କ୍ଷଣି ମୋଇତ ବଶୀଭୂତ ହେବା ସହ ଆପଣ ଜୀବନରେ ଗଭୀର ସୁଖଶାନ୍ତି ଅନୁଭୂତ କରିପାରିବେ ଏହାର ପରବର୍ତ୍ତୀ ତନ୍ତୃକ୍ତ ଜିନିଷ ଯାହା ଆପଣଙ୍କର ମାତା ଲକ୍ଷ୍ମୀଙ୍କୁ ତୀବ୍ର ଆକର୍ଷିତ କରିଥାଏ ତାହା ହେଉଛି ଗୃହର ଝାଡ଼ୁ ଆପଣଙ୍କର ଝାଡ଼ୁ ମାତା ଲକ୍ଷ୍ମୀଙ୍କର ପ୍ରତୀକ ହୋଇଥିଲାବେଳେ ଝାଡ଼ୁ ଦ୍ୱାରା ସଫାଇ କରାଯାଉଥିବା ଗୃହର ବର୍ଜ୍ୟବସ୍ତୁ ରାହୁ କେତୁଙ୍କର ପ୍ରତୀକ ଅଟନ୍ତି ଯେଉଁମାନେ କି ସବୁବେଳେ ଦୁଃଖ କଷ୍ଟ କ୍ଲେସ ଭିତରକୁ ମଣିଷର ଜୀବନକୁ ଠେଲି ଦେଇଥାନ୍ତି ଆଉ ତେବେ এই অলি আৱৰ্জনা কোনো চফা কৰুবা বা ৰাহুকেতুৰু বিতাড়িত কৰুবা এই সকাৰক উৰ্জাৰ প্ৰতীক ঝাড়ু অটে যা মাতি লক্ষ্মীকৰ প্ৰতীক অ তাৰ যদি আপোনাৰ কৌণি অমাৱস্যা পূৰ্ণিমা কি গুৰুবাৰ দিন নাড়ু কিন্তু তাহ গোটেই আপোনাৰ গোটেই ঝাড়ু কিতবে দুই গোটেই কি দুই গোটেই ঝাড়ু যেতিয়া আপোনাৰ এইভাৱ মা লক্ষ্মীৰ বিশেষ পূজন তিথি হও কি অমাৱস্যা পূৰ্ণিমা অথবা গুরুবার দিন হো যদি আপনার কি গৃহে রাখুটি তে আপনার মাতা লক্ষ্মীক সদয় কৃপা আপনার পড় থাকে এবং পুরাতন ঝাড়ুটি কু এই দিন মানক কদাপি বাহার ফেঙ্গি না এই দিন ছাড়ি কি অন্য দিন মানক আপনার জলের বিসর্জন করবে যাদার কি গৃহে মাতা লক্ষ্মীক রহবার কুড়ি অসুবিধা হব না কিংবা ଜୀବନରେ ଆପଣଙ୍କର ନକରାତ୍ମକ ଶକ୍ତିର ପ୍ରବେଶ ଘଟିବ ନାହିଁ ଏହାର ପରବର୍ତ୍ତୀ ଜିନିଷ ଯାହାକି ମାତା ଲକ୍ଷ୍ମୀଙ୍କୁ ତୀବ୍ର ଆକର୍ଷିତ କରିବା ସହ ଆପଣମାନଙ୍କର ସକଳ ଆଶା ଇଚ୍ଛାକୁ ପରିପୂର୍ଣ୍ଣ କରିଥାଏ ତାହା ହେଉଛି ଧନିଆ ଧନିଆ ଏକ ମସଲା ଜାତୀୟ ଶସ୍ୟ ଅଟେ ଆପଣ ଏକ ମୁଠା ଧନିଆ ଏହି ଅମାବାସ୍ୟା ହେଉ କିମ୍ବା ପୂର୍ଣ୍ଣିମା ହେଉ ଅଥବା ଗୁରୁବାର ହେଉ କିମ୍ବା ମାତା ଲକ୍ଷ୍ମୀଙ୍କର ବିଶେଷ ପୂଜନ ତିଥିରେ ହେଉ ଯେଭଳି କି ଦୀପାବଳି ଧନତେରାସ ହୋଲି এইভাৱ বিশেষ পূজন তিথিৰে যদি আপোনাৰ একমুঠা ধনিয়া আনিকিৰি মাহলক্ষ্মীক অৰ্পণ কৰীৱনৰে সকলো সুখ শাতি ঐশ্বৰ্য বৈভৱৰে পৰিপূৰ্ণ হৈ থাকে কণ কৰবে নাপুঠা ধনিয়া দোকানৰ কি আনত তে দোকানীত একমুঠা ধনিয়া আপোনালোক দিব নাই কোনো গ্ৰাম হিচাপে দব পচাছ গ্ৰাম হ'ব শে গ্ৰাম হ' আপোনালোকৰ গোটেই হাত মুঠিৰে ଯେତିକି ଧରିବ ଆପଣ ସେୟାକୁ ସେଇଠୁ ଓଜନ କରିକିରି ଆଣିପାରନ୍ତି ଆପଣ ଏଇଭଳି ଭାବରେ ତାଙ୍କ ପାଖରୁ ଧନିଆଟିକୁ ସଂଗ୍ରହ କରିକିରି ଲାଲ କପଡ଼ାରେ ବାନ୍ଧିକିରି ଏହି ବିଶେଷ ପୂଜନ ତିଥିରେ ଆପଣ ମାତା ଲକ୍ଷ୍ମୀଙ୍କର ଚଳଣ ତଳେ ରଖନ୍ତୁ ଓମ୍ ଶ୍ରୀମ୍ ନମ ଏହି ମହାମନ୍ତ୍ରକୁ ଏକ ଶହ ଆଠ ବାର ଉଚ୍ଚାରିତ କରନ୍ତୁ ମହାଲକ୍ଷ୍ମୀଙ୍କୁ ଭକ୍ତିଭରା ଚିତ୍ତରେ ଆପଣଙ୍କର ଦୁଃଖ ବେଦନା ଜଣାନ୍ତୁ ଆପଣଙ୍କର ଧନର ଅଭାବର ସ୍ଥିତି ଏବଂ କୌଣସି ମନସ୍କାମ ଯଦି ଆପଣମାନଙ୍କ ଭିତରେ ଛପିକି ଥାଏ ତାହା ପରିପୂର୍ଣ୍ଣ ହେଉନାହିଁ କିଭଳି ଶୀଘ୍ର ପରିପୂର୍ଣ୍ଣ ହେବ ଏକଥା ମାଆଙ୍କୁ ଜଣାନ୍ତୁ ଏହାକୁ ଜଣେଇ ସାରିଲା ପରେ ଏହିଭଳି ଭାବରେ ଧନିଆଟିକୁ ସେଇ ଲାଲ କପଡ଼ାରେ ବାନ୍ଧିକରି ଆପଣଙ୍କର ମାତାଙ୍କ ଚଳନ ତଳେ ଗୋଟେ ଦିନ ପାଇଁ ରଖନ୍ତୁ ତାର ବାସି ଦିନ ଆପଣ ଏଇ ଧନିଆକୁ ନେଇକରି ମାଟି ହାଣିକରି ବାହାରେ ପୋତି ଦିଅନ୍ତୁ ଯେଉଁଭଳି ଭାବରେ ଧନିଆରୁ ଗଜା ବାହାରିକିରି ଗଛ ଅଙ୍କୁରିତ ହେବ ଆପଣଙ୍କର ସେହିଦିନଠାରୁ ହିଁ ସକଳ ଆଶା ଇଚ୍ଛା ପରିପୂର୍ଣ୍ଣ ହେବା ପାଇଁ ଆରମ୍ଭ ହେବ ଏବଂ ଧନର ତୀବ୍ର ଆକର୍ଷଣ ମଧ୍ୟ ଘଟିବ ଗଛଗୁଡ଼ିକ ଯେଉଁ ଯେଉଁ ବଡ଼ ହେଉଥିବ ଆପଣଙ୍କର ଇଚ୍ଛା ଆଶା ପରିପୂର୍ଣ୍ଣ ହେବାର ଦିନ ସେତିକି ପାଖେଇ ଆସୁଥିବ ଏବଂ ଆପଣଙ୍କ ଜୀବନଟି ଉନ୍ନତି ଆଡ଼କୁ ଗତି କରୁଥିବ ତେବେ ଏହି ଗଛ ତଳେ ସମ୍ପୂର୍ଣ୍ଣ ବଡ଼ ହୋଇଯିବ ଆପଣ ତାକୁ ଆଣିକିରି ଖାଦ୍ୟ ରୂପେ ବ୍ୟବହାର କରିପାରିବେ ଆପଣଙ୍କ ଚଟଣି କରନ୍ତୁ କିମ୍ବା ତରକାରୀରେ ପକାନ୍ତୁ ଏସବୁ ବ୍ୟବହାର କରିପାରିବେ ଧଣିଆ ପତ୍ରକୁ ତେବେ ତା ପୂର୍ବରୁ ଆପଣ ଆଠ ଗୋଟିଏ ଧଣିଆ ଗଛକୁ ଭଲ ଭାବରେ ଉପାଡ଼ିକିରି ପ୍ରଥମେ ଆଣିକିରି ଶୁଦ୍ଧ ଜଳରେ ଧଉତ କରିକିରି ମାତା ଲକ୍ଷ୍ମୀଙ୍କର ଚରଣ ତଳେ ଲାଲ କପଡ଼ା ଉପରେ ରଖନ୍ତୁ ତା'ପରେ ଆପଣ ତାକୁ ଖାଦ୍ୟ ରୂପେ ବ୍ୟବହାର କରନ୍ତୁ ଏବଂ ଯେତେବେଳେ ଆପଣଙ୍କର ଆଶା ଇଚ୍ଛା ପରିପୂର୍ଣ୍ଣତା ଘଟୁଛି ସେତେବେଳେ ମାତା ଲକ୍ଷ୍ମୀଙ୍କର ଚରଣ ତଳୁ ଏହି ଆଠ ଗୋଟିଏ ଧଣିଆ ପତ୍ରକୁ ନେଇକିରି ଲାଲ କପଡ଼ା ସହ କୌଣସି ନଦୀ ଜଳରେ ବିସର୍ଜନ କରନ୍ତୁ କିମ୍ବା ନାଳ ଜଳରେ ବିସର୍ଜନ କରନ୍ତୁ ଏହିଭଳି ଭାବରେ ଆପଣ ଏକମୁଠା ଧନିଆ ସହାୟତାରେ ଆପଣଙ୍କ ନିଜର ସକଳ ଅପୂର୍ଣ୍ଣ ଆଶା ଇଚ୍ଛାକୁ ପରିପୂର୍ଣ୍ଣ କରିପାରିବା ସହ ଜୀବନରେ ଧନ ଧାନରେ ସକଳ ଉନ୍ନତି କରିପାରିବେ ମୁଁ ଆଶା କରେ ଦର୍ଶକ ବନ୍ଧୁ ଭିଡ଼ିଓଟି କ୍ଷୁଦ୍ର ମାତ୍ର ଏଥିରେ ଯେଉଁ ସନ୍ଦେଶଟି ମୁଁ ଆପଣଙ୍କ ପାଖକୁ ପ୍ରେରଣା କଲି ନିଶ୍ଚିତ ଭାବରେ ଆପଣଙ୍କର ହୃଦୟକୁ ଛୁଇଁଥିବ ଯଦି ଭିଡ଼ିଓର ବାର୍ତ୍ତା ଆପଣଙ୍କୁ ଖୁସି କରୁଥାଏ ତେବେ ନିଶ୍ଚିତ ଭାବରେ ଏହାକୁ ଗୋଟେ ଲାଇକ୍ କରିକି ସାଙ୍ଗସାଥି ମହଲରେ ସେୟାର କରନ୍ତୁ ଯେଭଳି କି ଏହି ସନ୍ଦେଶ ଗୁଡ଼ିକ କାହା ପାଖରେ ପହଞ୍ଚିବ ଏବଂ କେହି ଏହି କ୍ଷୁଦ୍ର ତୋଟକା କ୍ରିୟାର ସହାୟତା ନେଇକରି ତା ମୁଖେ ଯଦି ସାମାନ୍ୟ ଟିକିଏ ହସ ମଧ୍ୟ ଫୁଟେ ଆପଣଙ୍କର ଜୀବନରେ ମାତା ଲକ୍ଷ୍ମୀଙ୍କର ସଦୟ କୃପା ବର୍ଷିବା ପାଇଁ ଲାଗିବ ଭିଡ଼ର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଟା ଆଜି ବିଦାୟ ଦିଅନ୍ତୁ ପୁଣି ଆପଣମାନଙ୍କ ସହ ଦେଖାହେବ ଆଉ ଏହିଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ଆପଣମାନେ ସମସ୍ତେ ମଙ୍ଗଳଙ୍କ କୃପାରୁ ଭଲରେ ଥାନ୍ତୁ ରହୁଛି